ଚନ୍ଦ୍ରରେ ବୁଲିବ ହଳ, ଚାଷ ହେବ ଜହ୍ନମାମୁଁ ପିଠିରେ, ଚାନ୍ଦରେ ଫଳିବ ଧାନ କେଣ୍ଡା ପନିପରିବା। ଏଇଟା ଆଇମାର ଗାଲୁ ଗପ ନୁହେଁ, ବୈଜ୍ଞାନିକଙ୍କ ଗବେଷଣାର ପରିଣାମ। ଚନ୍ଦ୍ରରେ ଫସଲ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ମଣିଷ ଚିନ୍ତା କରୁଛି ଜହ୍ନରେ ଘର କରି ରହିବାକୁ, ଘର କରି ରହିଲେ ପେଟ ପୂଜା ପାଇଁ ଖାଦ୍ୟ ତ ଦରକାର। ପୃଥିବୀରୁ ଚନ୍ଦ୍ରକୁ ଖାଦ୍ୟ ନେବା କଷ୍ଟକର ଓ ବ୍ୟୟ ସାପେକ୍ଷ, ତେଣୁ ଚନ୍ଦ୍ର ମାଟିରେ ଚାଷ କରି ଫସଲ ଉତ୍ପାଦନ କରିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟା ଚଳାଇଛନ୍ତି। ଏବେ ଜହ୍ନମାମୁଁ ମାଟିରେ ଚାଷ କାର୍ଯ୍ୟ ସମ୍ଭବ ହୋଇପାରିଛି। କଥାଟି ଅଜବ ଲାଗୁଥିଲେ ବି ନିରାଟ ସତ। ଚନ୍ଦ୍ରରୁ ଅଣାଯାଇଥିବା ମାଟିରେ ମଞ୍ଜି ପୋତି ଚାରା ବଞ୍ଚାଇଛନ୍ତି ଆମେରିକାର ବୈଜ୍ଞାନିକ। ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଚନ୍ଦ୍ର ମାଟିରେ ଚାରା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଆମେରିକାର ଫ୍ଲୋରିଡା ୟୁନିଭର୍ସିଟିର ବୈଜ୍ଞାନିକଙ୍କୁ ମିଳିଛି ଏହି ଐତିହାସିକ ସଫଳତା। ଚନ୍ଦ୍ରରେ ଜନବସତି ସ୍ଥାପନ କରିବା ଲାଗି ଏଥିସହ ଆହୁରି ଅନେକ ଗବେଷଣା ଜାରି ରହିଛି। ଯେଉଁ ଚନ୍ଦ୍ର ମାଟିରେ ଗଛ ଚାରା ବଞ୍ଚାଯାଇପାରିଛି, ତାହାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ ନାସାର ଆପୋଲୋ ମିଶନରେ ଚନ୍ଦ୍ରକୁ ଯାଇଥିବା 6 ମହାକାଶ ଯାତ୍ରୀ। କମ୍ୟୁନିକେସନ୍ସ ବାୟୋଲୋଜି ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ମହାକାଶର ଅନ୍ୟ ଉପଗ୍ରହ ଓ ଗ୍ରହରୁ ଅଣାଯାଇଥିବା ମାଟିରେ ବି ପୃଥିବୀର ଉଦ୍ଭିଦଙ୍କୁ ବଞ୍ଚାଯାଇପାରିବ। ପ୍ରଥମଥର ପାଇଁ ଚନ୍ଦ୍ରର ମାଟିରେ ସୃଷ୍ଟି ହୋଇଥିବା ଚାରାର ଜୈବିକ ପ୍ରତିକ୍ରିୟାଗୁଡ଼ିକ ଯାଞ୍ଚ କରାଯାଇଛି। ଚନ୍ଦ୍ର ମାଟିରେ ବଢ଼ିଥିବା ଉଦ୍ଭିଦ ପୃଥିବୀର ଉଦ୍ଭିଦଠାରୁ କୌଣସି ଗୁଣରେ କମ୍ ନୁହେଁ। ଚନ୍ଦ୍ରରେ ଫସଲ ଚାଷ ହେଲେ ଜହ୍ନରେ ଅମ୍ଳଜାନ ବି ସୃଷ୍ଟି କରାଯାଇପାରିବ। ଉଦ୍ଭିଦମାନେ ନିଜ ଖାଦ୍ୟ ତିଆରି ସମୟରେ ଅମ୍ଳଜାନ ଛାଡ଼ନ୍ତି। ଚନ୍ଦ୍ର ମାଟିରେ ଚାଷ, ପୃଥିବୀର ଏହି ବାୟୁମଣ୍ଡଳହୀନ ଉପଗ୍ରହରେ ଅମ୍ଳଜାନ ଉତ୍ପାଦନ ଦିଗରେ ଏହା ଏକ ପ୍ରାଥମିକ ପଦକ୍ଷେପ। ହୁଏତ ଭବିଷ୍ୟତରେ ଆମେ ଜହ୍ନମାମୁଁ ଘରେ ଚାଷବାସ କରି ରହିବା ଆରମ୍ଭ କରିବୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।